ଆପଣମାନଙ୍କ ଡିମାଣ୍ଡ ହିସାବରେ 2024 ମସିହାର ଏସ୍ଏସ୍ଜିଡ଼ି ଫିଜିକାଲ୍ କଟଅଫ୍ 2025 ମସିହାର ଏସ୍ଏସ୍ଜିଡ଼ି ଫିଜିକାଲ୍ କଟଅଫ୍ର ଆଧାରରେ ଏ ବର୍ଷର 100% ରାଇଟ୍ କଟଅଫ୍ ଆପଣଙ୍କୁ କହିବି। କେବଳ ଏଇ 2 ବର୍ଷ ନୁହଁ, ଏଇ ବର୍ଷର ର୍ୟାଙ୍କ ମିତ୍ରରେ ଯେଉଁ 2 ଲକ୍ଷ ପ୍ଲସ୍ ଫର୍ମ ସବମିଟ୍ ହେଇଛି ଭାଇ, ତା ଆଧାରରେ ବି ମୁଁ କଟଅଫ୍ କହିବି ହେଲା। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଆଗ ଜଗା ଦର୍ଶନ କରିଦିଅ। ଜଗା ଚାହିଁଲେ ଭାଇ ସବୁ ସମ୍ଭବ। ତ ମୁଁ ପ୍ରଥମେ ଆପଣଙ୍କୁ କହିବି 2024 ମସିହାରେ ଯେଉଁ ଫିଜିକାଲ୍ କଟଅଫ୍ ଯାଇଥିଲା, ମେଲ୍ ଜେନେରାଲ୍ ଡିଷ୍ଟ୍ରିକ୍ଟ ୟୁଆର୍ରେ ଯାଇଥିଲା 95, ଓବିସିରେ ଯାଇଥିଲା 100, ଇଡବ୍ଲ୍ୟୁଏସ୍ରେ ଯାଇଥିଲା 80, ଏସିରେ ଯାଇଥିଲା 78, ଏସଟିରେ ଯାଇଥିଲା 68 ହେଲା। ତାପରେ ମେଲ୍ ନକ୍ସଲ ଡିଷ୍ଟ୍ରିକ୍ଟ ଯାଇଥିଲା 81 ୟୁଆର୍, 82 ଓବିସି, 40 ଯାଇଥିଲା ଇଡବ୍ଲ୍ୟୁଏସ୍, 58 ଯାଇଥିଲା ଏସି, 69 ଯାଇଥିଲା ଏସଟି। ଏଇଟା ଆପଣଙ୍କର 2024 ଫିଜିକାଲ୍ କଟଅଫ୍ ମେଲ୍ଙ୍କର ହେଲା। ତ ଫିମେଲ୍ଙ୍କର ଏବେ କହିବି 2024 ଫିଜିକାଲ୍ କଟଅଫ୍। ତ ଆପଣଙ୍କର ଫିମେଲ୍ ଜେନେରାଲ୍ ଡିଷ୍ଟ୍ରିକ୍ଟ ଭାଇ ଯାଇଥିଲା ୟୁଆର୍ 96, ଓବିସି ଯାଇଥିଲା 101, ଇଡବ୍ଲ୍ୟୁଏସ୍ ଯାଇଥିଲା 81, ଏସି ଯାଇଥିଲା 82, ଏସଟି ଯାଇଥିଲା 74। ତ ଫିମେଲ୍ ନକ୍ସଲ ଡିଷ୍ଟ୍ରିକ୍ଟ ଆପଣଙ୍କର ୟୁଆର୍ ଯାଇଥିଲା 75, ଓବିସି ଯାଇଥିଲା 74, ଇଡବ୍ଲ୍ୟୁଏସ୍ ଯାଇଥିଲା 40, ଏସି ଯାଇଥିଲା 68, ଏସଟି ଯାଇଥିଲା 75। ତ ସାଙ୍ଗମାନେ ମୁଁ ଆପଣଙ୍କୁ ଯେଉଁଟା କହୁଛି ଆପଣ କେବଳ ସେଗୁଡ଼ା ଦେଖନ୍ତୁ ହେଲା। ମୁଁ ଏତେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ ଯେ ମୁଁ ଆପଣଙ୍କର ପେନ୍ ବି ଏଠି ୟୁଜ୍ କରିପାରିନି, ସାଧାରଣ ଭିଡ଼ିଓଟାକୁ ଏଡ଼ିଟ୍ କରିଛି। ତ ମୁଁ ଯେଉଁଟା କହୁଛି ସେଇଟା କେବଳ ଆପଣ ଶୁଣନ୍ତୁ। ତାପରେ 2025 ମସିହାରେ ଯେଉଁ ଫିଜିକାଲ୍ କଟଅଫ୍ ଯାଇଥିଲା, ମେଲ୍ ଜେନେରାଲ୍ ଡିଷ୍ଟ୍ରିକ୍ଟ ୟୁଆର୍ ଯାଇଥିଲା 82, ଓବିସି ଯାଇଥିଲା 85, ଆପଣଙ୍କର ଇଡବ୍ଲ୍ୟୁଏସ୍ ଯାଇଥିଲା 63, ଏସି ଯାଇଥିଲା 67, ଏସଟି ଯାଇଥିଲା 65। ତ ମେଲ୍ ନକ୍ସଲ ଡିଷ୍ଟ୍ରିକ୍ଟ ଯାଇଥିଲା ୟୁଆର୍ ଯାଇଥିଲା 74, ଓବିସି ଯାଇଥିଲା 40, ଇଡବ୍ଲ୍ୟୁଏସ୍ ଯାଇଥିଲା 40, ଆପଣଙ୍କର ଏସି ଯାଇଥିଲା 32, ଏସଟି ଯାଇଥିଲା 32। ଏଇଟା ଆପଣଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ ହେଇଗଲା ମେଲ୍ ହେଲା। ତାପରେ ଆମର କ'ଣ ଫିମେଲ୍ 2025 ଫିଜିକାଲ୍ କଟଅଫ୍ ସେଇ ଫିମେଲ୍ଙ୍କର ହେଲା। ତ ୟୁଆର୍ ଯାଇଥିଲା 90, ଏଇଟା ଜେନେରାଲ୍ ଡିଷ୍ଟ୍ରିକ୍ଟ ହେଉଛି। ୟୁଆର୍ ଯାଇଥିଲା 90, ଓବିସି ଯାଇଥିଲା 94, ଇଡବ୍ଲ୍ୟୁଏସ୍ ଯାଇଥିଲା 76, ଏସି ଯାଇଥିଲା 76, ଏସଟି ଯାଇଥିଲା 83 ହେଲା। ତାପରେ ନକ୍ସଲ ଡିଷ୍ଟ୍ରିକ୍ଟ ହେଇଗଲା ଆପଣଙ୍କର ୟୁଆର୍ ଯାଇଥିଲା 48, ଓବିସି ଯାଇଥିଲା 44, ଇଡବ୍ଲ୍ୟୁଏସ୍ ଯାଇଥିଲା 68, ଏସି ଯାଇଥିଲା 37, ଏସଟି ଯାଇଥିଲା 50 ହେଲା। ତ ଆପଣମାନେ ଯଦି ଭେକେନ୍ସି 45 ପ୍ଲସ୍ ହେଉଛି ହେଲା, 45,000 ପ୍ଲସ୍ ଯଦି ଭେକେନ୍ସି ଏ ବର୍ଷ ହେଇଯାଉଛି, ତ ମୁଁ ଆପଣଙ୍କୁ 100% କହୁଛି ସାଙ୍ଗମାନେ ଆରାମରେ 45,000 ପ୍ଲସ୍ ହେବ। ତ ଆପଣମାନେ ଜମା ଟେନସନ୍ ନିଅନ୍ତୁନି। ଯେଉଁମାନେ ବି ଚାହୁଁନାହାନ୍ତି ଫିଜିକାଲ୍ କରିବାକୁ, ଦୟାକରି ଭାଇ ଫିଜିକାଲ୍ କରନ୍ତୁ। ମୁଁ ଆପଣଙ୍କୁ 100% କହୁଛି ଭେକେନ୍ସି ଇନକ୍ରିଜ୍ ହେଇକି 45,000ରୁ 50,000 ଭିତରେ ରହିବେ ହେଲା। ସବୁ ବର୍ଷ ଅପେକ୍ଷା ବହୁତ କମ୍ ଯିବାର ସମ୍ଭାବନା ରହିଛି ଏ ବର୍ଷ କଟଅଫ୍। ତ ଆପଣମାନଙ୍କୁ ଏବେ ମୁଁ ଏ ବର୍ଷର ଯେତେକ ଅନୁମାନ ହିସାବରେ ଆପଣଙ୍କୁ କହିବି। ଆପଣଙ୍କର ଯେତେବେଳେ ଅଫିସିଆଲ୍ ଫିଜିକାଲ୍ କଟଅଫ୍ ଆସିବ ଭାଇ, ଅଧିକ କିଛି ଡିଫରେନ୍ସ ମିଳିବନି। ତ ଏ ବର୍ଷର ଆପଣଙ୍କୁ ମୁଁ କହିବି କ'ଣ ପାଇଁ କଟଅଫ୍ ଭାଇ କମ୍ ଯିବ। ତ ପ୍ରଥମେ ଦେଖନ୍ତୁ ହେଲା, ପୂର୍ବ ବର୍ଷ ଠାରୁ ଫର୍ମ କମ୍ ପଡ଼ିଛି ଏ ବର୍ଷ ହେଲା। ଏଇଟା ଗୋଟେ ଫ୍ୟାକ୍ଟ ରହୁଛି। ତାପରେ ସେକେଣ୍ଡ ରହୁଛି ଏଥର ହିନ୍ଦୀ କୋଚିଂ ଭାଇ ଆପଣମାନେ ଜାଣିଛନ୍ତି ପାଟର୍ନ ଟିକେ ଚେଞ୍ଜ, ଇଜି ଆସିଛି କିନ୍ତୁ ପାଟର୍ନ ଭାଇ ଚେଞ୍ଜ ସହିତ ରିଜନିଂ ମୋଡରେଟରୁ ହାର୍ଡ଼ ଆସିଛି ଏଥର ହେଲା। ତ ଆପଣମାନେ ଜାଣିଥିବେ କ୍ୟାଲେଣ୍ଡର ହେଉ, କ୍ଲକ୍ ହେଉ ଭାଇ, ଏଗୁଡ଼ାକ ଯେଉଁମାନେ ଅନୁମାନ ନ କରିଥିଲେ ଭାଇ ସେ ଜିନିଷ ହେଇଯାଇଛି। ଆପଣଙ୍କର ମୋଡରେଟ୍ ଲେବୁଲ୍ର ରିଜନିଂ ଯାଇଛି ଏଥରକ। ତ ଆର ବର୍ଷ ଠାରୁ ଟୋଟାଲ୍ ଏକ୍ଜାମ୍ ଆଭରେଜ୍ ମାର୍କ 3 ମାର୍କ କମିଛି, ବୁଝିପାରିଲେ। ତ ର୍ୟାଙ୍କ ମିତ୍ର ଏଇଟା ମୁଁ ଆପଣଙ୍କୁ ଅନୁମାନ କରିଥିଲି। ଆପଣ ଯେଉଁଟା କହିଥିଲେ ର୍ୟାଙ୍କ ମିତ୍ର ଭାଇ ଆପଣଙ୍କୁ 2 ଲକ୍ଷ ମାନେ ପଢ଼ା ପିଲା କେବଳ ନା, ଯେଉଁମାନେ ପଢ଼ା ଲେଖା ଜାଣିଛନ୍ତି ସେମାନେ ସେ ର୍ୟାଙ୍କ ମିତ୍ର ଭାଇ ସବମିଟ୍ କରିଛନ୍ତି। ଯେଉଁମାନଙ୍କର ଭଲ ମାର୍କ ହୁଏ ତ ସେମାନେ ସେ ସବମିଟ୍ କରନ୍ତି। ତ ଟୋଟାଲ୍ ଭଲ ପିଲା ହେଇକି ବି 3 ମାର୍କ ଭାଇ ଡିକ୍ରିଜ୍ ହେଇଛି ଆଭରେଜ୍ ମାର୍କ ଟୋଟାଲ୍। ତ ଆପଣମାନେ ଜାଣିଥିବେ ଏ ବର୍ଷ କଟଅଫ୍ ଭାଇ ବହୁତ କମ୍ ଯିବ। ତ ଏବେ ମୁଁ ଆପଣଙ୍କୁ କଟଅଫ୍ ଭିଡ଼ିଓ କହିବି। ଏ ବର୍ଷ 2024ର ଏକ୍ସପେକ୍ଟେଡ଼ କଟଅଫ୍ ହେଉଛି ମେଲ୍ ଜେନେରାଲ୍ ଡିଷ୍ଟ୍ରିକ୍ଟ ୟୁଆର୍ ଯଦି 80 ପ୍ଲସ୍ ଅଛି ଭାଇ 100% ଦୌଡ଼। ଓବିସି 82 ପ୍ଲସ୍, ଇଡବ୍ଲ୍ୟୁଏସ୍ 60 ପ୍ଲସ୍, ଏସି 65 ପ୍ଲସ୍, ଏସଟି 62 ପ୍ଲସ୍। ଏଇଟା ହେଉଛି ଜେନେରାଲ୍ ଡିଷ୍ଟ୍ରିକ୍ଟ ମେଲ୍। ଯଦି ଭାଇ ଏଠି କଟଅଫ୍ ଅଛି 100% ଭାଇ ଫିଜିକାଲ୍ କରନ୍ତୁ। ଆପଣଙ୍କର 99% ଚାନ୍ସ ରହୁଛି ଆପଣଙ୍କର ଫିଜିକାଲ୍ରେ ନାଁ ଆସିବ। ତ ତାପରେ ମେଲ୍ କହିବି ନକ୍ସଲ ଡିଷ୍ଟ୍ରିକ୍ଟ ୟୁଆର୍ 70 ପ୍ଲସ୍, ଓବିସି 42 ପ୍ଲସ୍, ଇଡବ୍ଲ୍ୟୁଏସ୍ ରହୁଛି ଆପଣଙ୍କର 38 ପ୍ଲସ୍, ଏସି ରହୁଛି 33 ପ୍ଲସ୍, ଏସଟି ରହୁଛି 32 ପ୍ଲସ୍। ଯଦି ଆପଣଙ୍କର ଏତିକି କଟଅଫ୍ ରହୁଛି, ଏତିକି ମାର୍କ ରହୁଛି, 100% ଭାଇ ଫିଜିକାଲ୍ କର। ଆପଣଙ୍କର ଭେକେନ୍ସି 45,000ରୁ 50,000 ହେବ। ମୁଁ ଆପଣଙ୍କୁ କିଛି ଯେଉଁ ଫ୍ୟାକ୍ଟ ଗୁଡ଼ା କହିଛି ଭାଇ ଏଇଟା ହେଉଛି 100% ଫ୍ୟାକ୍ଟ। ଏଥିପାଇଁ ଆପଣଙ୍କର କଟଅଫ୍ ଡାଉନ୍ ଯିବ। ତାପରେ ମୁଁ ଆପଣଙ୍କୁ ଏବେ କହିବି ଫିମେଲ୍ ହେଲା। ଫିମେଲ୍ ଆପଣଙ୍କର ଜେନେରାଲ୍ ଡିଷ୍ଟ୍ରିକ୍ଟ ୟୁଆର୍ ଆପଣଙ୍କର 86, ଓବିସି ଆପଣଙ୍କର 88 ଏବଂ ଆପଣଙ୍କର ଇଡବ୍ଲ୍ୟୁଏସ୍ 74, ଏସି 70, ଏସଟି 78 ପ୍ଲସ୍। ଯଦି ଆପଣମାନଙ୍କର ଜେନେରାଲ୍ ଡିଷ୍ଟ୍ରିକ୍ଟ ଏତିକି ହେଉଛି ଫିମେଲ୍ ମାନଙ୍କର 100% ଆପଣ ଫିଜିକାଲ୍ କରନ୍ତୁ। ନକ୍ସଲ ଡିଷ୍ଟ୍ରିକ୍ଟ ଆସିଲି, ନକ୍ସଲ ଡିଷ୍ଟ୍ରିକ୍ଟ ଯଦି ୟୁଆର୍ 46 ପ୍ଲସ୍, ଓବିସି 42 ପ୍ଲସ୍, ଇଡବ୍ଲ୍ୟୁଏସ୍ 58 ପ୍ଲସ୍, ଏସି 35 ପ୍ଲସ୍ ଏବଂ ଏସଟି 42 ପ୍ଲସ୍। ଭାଇ 100% ଆପଣଙ୍କର ଫିଜିକାଲି ନାଁ ଆସିଯିବ।
ଦୌଡ଼ା ଭାଇ ଜୋରଦାର କରନ୍ତୁ। ଫିଜିକାଲ 5 କିଲୋମିଟର ଯେଉଁ ରହୁଛି ପୁଅ ପିଲାଙ୍କର, ତ ଆପଣମାନେ ଜାଣିଥିବେ ବିନା ଷ୍ଟାମିନାରେ 5 କିଲୋମିଟର କି ରନିଂ ମାରିପାରିବେନି। ତା ପୂର୍ବରୁ 3 ମାସ ଏବେ ପ୍ରାକ୍ଟିସ୍ କରିବା ଦରକାର। ତ ଆପଣମାନେ ଦୌଡ଼ି କରନ୍ତୁ। ଯଦି ବି ଆପଣଙ୍କର ନାଁ ନ ଆସିଲା ଭାଇ, ଆପଣଙ୍କର ହେଲ୍ଥ ପାଇଁ ଆପଣ ଦୌଡ଼ିଲେ ନା, ତ ସେଇଟା ମାଇଣ୍ଡରେ ରଖି ଭାଇ ଦୌଡ଼ି କରନ୍ତୁ। ତ ଯଦି ଭିଡ଼ିଓଟା ଭଲ ଲାଗିଛି ଭାଇ, ଜଗନ୍ନାଥଙ୍କ ନାଁରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଛୋଟ ମୋଟ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କ ସାହାଯ୍ୟରେ ସବୁକିଛି ସମ୍ଭବ। ତ ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆପଣ ଯଦି ଯେଉଁ ରିଲେଟେଡ଼ ଚାହୁଁଥିବେ ଭାଇ କମେଣ୍ଟ କରିଦେବେ, ସେଇ ରିଲେଟେଡ଼ ଆପଣଙ୍କୁ ମୁଁ ଭିଡ଼ିଓ ଆଣିବି ହେରି। ଜୟ ଜଗନ୍ନାଥ।